ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମ କଲେଜରେ ଫେରୱେଲ୍ ଥିଲା, ମାନେ ଆମମାନଙ୍କୁ ହିଁ ଫେରୱେଲ୍ ଦିଆହେଉଥିଲା। ତ ଏଇଠି ଆମେ ସବୁ ଆଗ, ଆମେ ବି କୋଚିଂ ସେ ଟାଇମ୍ରେ ରହୁଛେ, ତ ଆମେ ସବୁ ଯାଇକି ସେଇଠି କଟାକଟି କଲୁ। ମୁଁ ଗଲାବେଳକୁ କିନ୍ତୁ ଟିକେ ଲେଟ୍ ହେଇଯାଇଥିଲା। ମୋ ସାଙ୍ଗମାନେ ମିଶିକି କଟାକଟି କରୁଛନ୍ତି। ଆଇଟମ୍ ଅଛି ଭାତ, ଡାଲି, ଚିକେନ୍, ମାଛ, ପନିର ଆଉ କାକୁଡ଼ି ସାଲାଡ଼, ଏସବୁ ଅଛି। ତ ତା'ର ଗୋଟେ ଛୋଟ ବ୍ଲଗ୍ଟେ ଆପଣ ଭାବିପାରିବେ, ସେଇ ଟାଇପ୍ର କରିକି କରାହେଇଛି। ସେପଟେ ତ ରୋଷେଇ ଚାଲିଛି, ଏପଟେ ଏମାନେ ଗାଜର, ରସୁଣ, କାକୁଡ଼ି ସବୁ କାଟୁଛନ୍ତି। ତାପରେ ଆମେମାନେ ଯେତେବେଳେ ଭୋଜି ଚାଲିଥିଲା, ସେ ସମୟରେ ଆମେମାନେ ଏଠି ଡ୍ୟାନ୍ସ କରୁଥିଲୁ କ୍ଲାସ୍ ରୁମ୍ରେ। ପୁଅ ପିଲାମାନେ ତ ନାହାନ୍ତି, ଆମେମାନେ କେବଳ ଝିଅ ପିଲାମାନେ ଏଇଠି ଡ୍ୟାନ୍ସ କରୁଛୁ, ପୁଅ ପିଲାମାନେ ବାହାରେ ଅଛନ୍ତି। ତାପରେ ଆଇଟମ୍ ଖାଇବାକୁ ଆସିଲା ବେଳକୁ ଭାତ, ଡାଲି, ଚିକେନ୍ ଆଉ କାକୁଡ଼ି ସାଲାଡ଼ ବି ଅଛି। ତାପରେ ଏଇଠି ଆମର ସବୁ ଝିଅ ପିଲାମାନେ ବସିଛନ୍ତି, ସେପଟେ ବଏଜ୍ ମାନେ ବସିଛନ୍ତି। ରୁମ୍ ଭିତରେ ସାର୍ ମ୍ୟାଡ଼ାମ୍ ମାନେ ଖାଉଥିଲେ। ତ ଆମର ଏନ୍ ଏସ୍ ପିଲା, ଏନ୍ ଏସ୍ ଏସ୍ ପିଲା ବି କଲେଜରେ ଯେହେତୁ ସେଇ ସମୟରେ ରହୁଛନ୍ତି, ସେମାନେ ଖାଇସାରିଲେଣି। ତାଙ୍କ ପାଇଁ ସେ କିଛି ଗୋଟେ ଆଇଟମ୍ ବୋଧେ ହେଇଥିବ କ'ଣ, ସେମାନେ ବି ରହୁଛନ୍ତି। କିନ୍ତୁ ତାପରେ ଆମର କିନ୍ତୁ ଏଇ ଫେରୱେଲ୍ଟା ବହୁତ ମେମୋରି ହେଇକି ରହିଲା। ବହୁତ ହି ମଜା ଲାଗିଲା ଫେରୱେଲ୍ଟା। ଯେମିତି ଆମେ ସବୁ ଖାଉଛୁ, ଇଏ କରୁଛୁ, ସେ ସେପଟେ ଅନ୍ୟ ପିଲାମାନେ ବି ଯିଏ ସେ ତାଙ୍କର ରିଲ୍ସ କରିବାରେ ବ୍ୟସ୍ତ। କିଏ ବି ଅନ୍ୟ ଜଣେ ବି ଅଛି ୟୁଟ୍ୟୁବର୍ ମୋ ପାଖରେ, ସିଏ ବି ତା'ର ୟୁଟ୍ୟୁବ୍ ଭିଡ଼ିଓ କଣ୍ଟେଣ୍ଟ ରେଡ଼ି କରୁଛି, ତ ସିଏ ସେଇ ଟାଇପ୍ର କରୁଛି। ତାପରେ ଇଏ ମୋର ଗୋଟେ ସାଙ୍ଗ, ଯେଉଁଟାକି ତାକୁ ଲୁଣ ମାଗିଲେ ସେ ଆଣିକି ଏମିତି ଲୁଣ ଦେଇଗଲା। ବହୁତ ହି ଟେଷ୍ଟି ହେଇଥିଲା ରୋଷେଇ, ମାନେ ସିରିୟସଲି ବହୁତ ଟେଷ୍ଟି ହେଇଥିଲା। ପେଟେ ପେଟେ ଆମେ ସବୁ ପୁରା ଖାଇଛୁ ସେ ଚିକେନ୍ ତରକାରୀ, ଭାତ, ଡାଲି। ବହୁତ ହି ଯେଉଁ କହନ୍ତି ଯେମିତି ଜଷ୍ଟ ଲୁକିଂ ଲାଇକ୍ ୱାଓ, ସେଇ ଟାଇପ୍ର, ମାନେ ଯେଉଁ କହନ୍ତି ନା ଏମିତି ଏମିତି କାହିଁ ଖାଇବା ହେଇଥିଲା। ସୋ ୟମି, ବହୁତ ଟେଷ୍ଟ ହେଇଥିଲା। ତାପରେ ଯିଏ ସାଧା ଖାଉଛି ତାଙ୍କ ପାଇଁ ଭାତ, ଡାଲି ମିକ୍ସ, ପନିର କୋବି ମିକ୍ସ ଆଉ କାକୁଡ଼ି ସାଲାଡ଼। ଆଉ ଯିଏ ଆଇଁଷ ଖାଉଛି, ଭାତ, ଡାଲି, ଚିକେନ୍, ମାଛ, ଏମିତି ସବୁ ହେଇକି ହେଇଥିଲା। ଆଉ ବହୁତ ହି କିନ୍ତୁ ମଜା ଲାଗିଲା, ଆମେ ବହୁତ ମଜା ବି କଲୁ। ତାପରେ ଆସିଲା ବେଳକୁ ତ ମୁଁ ରହିପାରିଲିନି, ମୁଁ ଶୀଘ୍ର ପଳେଇ ଆସିଲି। ଅନ୍ୟ ପିଲାମାନେ ରହିକି ସେ ନିଜ ନିଜ ଫୋନ୍ରେ ଗ୍ରୁପ୍ ବାଲା ଫଟୋ ବି ଉଠେଇଛନ୍ତି। ବହୁତ ମଜା ହେଲା। ଏଇଟା ଯେହେତୁ ଆମର ଲାଷ୍ଟ, ମାନେ କହିବାକୁ ଗଲେ ସେକେଣ୍ଡ ଲାଷ୍ଟ। ଏମିତି ହେଇକି ଆଜି ଆମର ଦିନଟା ପୁରା କଟିଲା। ଘରକୁ ଫେରିଲା ବେଳକୁ 3:30 ଖଣ୍ଡେ ହେଇଯାଇଥିଲା। ବହୁତ ହି ଲେଟ୍ ହେଲା, ବଟ୍ ବହୁତ ମଜା ଲାଗିଲା। ହଉ, ଆଜିର ବ୍ଲଗ୍ ଏତିକିରେ।